देख मो जाइले बड़ बड़ गात ये सब जो गात देखुं गात माड़िया कंकड़ा सब रोच देखिपे कंकड़ार दाड़टा आसला आगुरी भिडियो रेकर्ड करते जाइए अधा पुतीगला कादर पुकर पड़ा। तो फ्रेंड सकाल सकाल खाई पी मो सांगर मोर बाहर कंकड़ा धरने भिडियोटी पूरा बहुत मजादार अच्छी तो शेष पर्यटन देखूँ तो चलते आरंभ करवा। तो फ्रेंड्स से दरिया को गला बेले बाटरे गोटे चिंगुड़ी कंपानी अच्छी देखिपे चिंगुड़ी कंपानी आप देखा तापर ये नईटा पूरा जाइए पूरा दरिया को लगी है आगे आ गए नई अच्छी ये नईटा जो लगी आगे से आगे हूँ डंगा फंगा भुट भुट से अच्छी जो 9-10टा जो पानी जो आसे पानी जो आसो पूरा फुल जो भुट भुट डंगा फंगा सब दरिया को जीव प्लस दरिया आसो चलते अपन देखुँ। तो हाय फ्रेंड्स गुड मॉर्निंग जय जगन्नाथ आशा करुँच आप समस्ते बहुत भलरे थे। तो सकाल सकाल बर्तमान मौसा मोर बाहर आसू कंकड़ा धरने तो सेपटे आप देखो मौसा सेपटे अच्छा आमर जो माढ़िया कंकड़ा जानते माढ़िया कंकड़ा से माढ़िया कंकड़ा धरने आसू मौसा सेपटे अच्छा देखिपे मौसा सेपटे लगे कम हाँ मौसा सेपटे अच्छा मुंडे पगड़ी बांधिले आरंभ करेंगे कंकड़ा धरा जो बुलाबुली करके देखिए माढ़िया कंकड़ा केमी कौन धरा आदि हम जो धरवा धरिकी प्लस घर को लेकिन जावा पड़ेगा बड़ बड़ गात कर ना बड़ ये नहीं आसते रोडटा होता ना जा तो सब जा तो हम जाऊ बड़ बड़ गात ये सब जो गात देखुं गात माड़िया कंकड़ा सब रोच है देखिए ये हूँ नाल ये नाल हूँ नाल साइड सब गात अच्छे से माड़िया कंकड़ा रोच मौसा सेपटे धर कंकड़ा मुझे आगुरी भावे मुझे समुद्र जाल फाल पकई कंकड़ा धरती बोधे एमती प्रोसेस कंकड़ा धरा जाए मुझे देखनी देखिपे कंकड़ार दाड़टा आसला कंकड़ार दाड़टा आसला मोबाइल छोट कंकड़ा बोधे बड़ बड़ गातर छुटिया कंकड़ा छोट माड़िया कंकड़ा देखिए पूरा कादू जिनी कपा आसिम पूरा भूत हो आसिम भूत हो हाँ आसिक आस मामा फोन कर डंगा से डंगा नई रो छुटिया नई रो जाए पानी आईने आगुरी भिडियो रेकर्ड करते जाइए अधा पुतीगला कादर पुकर पड़ा
ଦାଢ଼ ପୁରା କୁକୁଡ଼ି ଗାଡ଼ି ଏଇ ପଳେଇ କଣ୍ଟା ଫଣ୍ଟା ତ ଛାଡ଼ିଥିବ ନା କଣ୍ଟା ନାହିଁ ସମୁଦ୍ର যে পানিটা আসে পানিটা আসে ওই যেতে পারো নাকি হ্যাঁ ভালো ভালো ମୁହଁ ମୁଠି ଧରିବୁ ମାଛ ଫାଛଟା ନାହିଁ ଖାଲି କଙ୍କଡ଼ା ମାଛ ପାଣି ନାହିଁ କୁଆଡ଼େ ସମୁଦ୍ରରେ ଯେତେବେଳେ ସକାଳୁ ସକାଳୁ ପାଣି ଆସୁଛି ନା ଆସିନି ଟାଇମ୍ ହେଇନି ଇଆଡ଼ୁ ପାଣି ଆସିବ ନା ହଁ କେତେବେଳେ ଆସିବ 9ଟା 10ଟା ଭିତରେ ନା ସେଇ ଯେ ଡଙ୍ଗା ଗୁଡ଼ା ତ ସେଇଠି ଛିଡ଼ା ହେଇଛି ପାଣି ଆସିନେ ସିଏ ଯିବେ ନା କିସ ନା ସେଗୁଡ଼ା ଯାଇଛନ୍ତି ଡଙ୍ଗା ଠିଆ ହେଇଛି ଯେଉଁଗୁଡ଼ା ହଁ ସେଗୁଡ଼ା ଯେ ପାଣି ପୁରଉଛନ୍ତି ନା ଡ୍ରମ୍ର ସେମାନେ ଯିବେ ପାଣି ଯେତେବେଳେ ଆସିବ ସେଇଟା ମାନେ ସେ ବାହାରିବେ ନା ସିଏ ଗୋଟେ କଙ୍କଡ଼ା ରଖିବେ ନାହିଁ ସବୁ ନେଇଯିବେ ଧରିକି ଗେଣ୍ଡା କଙ୍କଡ଼ା ଫଙ୍କଡ଼ା ସବୁ ନେଇକି ପଳାଏ ଛଅଟା ଖଣ୍ଡେ ଗିରି ଆମେ ତ ତା ଭିତରେ ପୁରେ ଘୁଣ୍ଟିଆ କଙ୍କଡ଼ା ଗୋଟେ ଦେଖା ମୁଣ୍ଡ ଫୁଣ୍ଡ ଗରମ ହେଇଯାଉଛି ପ୍ରବଳ ହଁ ଯିଏଟା ଦରକାର ସେ ଜିନିଷ ନାହିଁ ସେ ଜିନିଷ ସମସ୍ତେ ଆସିକି ସେଇ ଜିନିଷ ଧରିଲେ ହଁ ହଁ ସମସ୍ତେ ଆସିଲେ ସେଇ ଜିନିଷକୁ ଆଟାକ କଲେ କୁଆଡ଼େ ମିଳିବ ସେ ଜିନିଷ ଆସିବ କୁଆଡ଼େ ସବୁ ଜିନିଷ ଆସିକି କହି ଆମେ ସେଇ ଜିନିଷ ନେବୁ ବିକ୍ରି ହେଉଛି ନା ଦୁନିଆରେ ଆସିବ ହଁ 500 ଟଙ୍କା ହେଲାଣି ଡେଲି 20ଟା କଙ୍କଡ଼ା ଧରିଲା ମାନେ 1000 ଟଙ୍କା ହେଲା ତ ଭଲ ସିଷ୍ଟମ୍ 10 ପିସ୍ ଧରିବେ 500 ଟଙ୍କା ସେଇଟା ମଜୁରୀ ହଁ ଭଲ ସିଷ୍ଟମ୍ ତୁମର ଏପଟେ ଧରିବାର ଅଛି ଆଉ ମୁଁ କ'ଣ କାମକୁ ଆଜି ତ ଟଙ୍କା ଫାଟାକୁ ଯାଉଛି ନା ମୁଁ ତ ଏଇଗୁଡ଼ା ଚଲେଇଛି ହଁ ନା ଏଇଗୁଡ଼ା ହେଲା ଗିରିଆ ଶାଗ ଏଗୁଡ଼ା ବି ଖାଆନ୍ତି ଆଳୁ ଫାଳୁ ପକେଇକି ରୋଷେଇ କରି ଖାଆନ୍ତି ନା ପିସ୍ତା କାମ ଯେଉଁ ଟାଇପ୍ର ଏଇଟା ସେଇଭଳିଆ ଖାଆନ୍ତି ନା ହଁ ହଁ ଏଟାକୁ ସିଝେଇ ତା ପାଣି କାଢ଼ି ଦିଅନ୍ତି ହଁ ପାଣି କାଢ଼ିସାରିଲା ପରେ ମାଛ ଫାଛ ଶାଗ ମାଗ ପକେଇକି ରାନ୍ଧିକି ଖାଆନ୍ତି ଗୁଗୁଲ ଆସିଲାଣି ସବୁ ମା ଅଜା ପାଣି ବୋତଲ ଗୋଟେ ଧରିକି ଚାଲିଛନ୍ତି ଆଉ ଇଆଡ଼େ ଅନାଅ ଖାଲି ପାଣି ଆଣିଛ ନା ଖାଇବା ଜିନିଷ କିଛି ଆଣିଛ କଙ୍କଡ଼ା ଧରିବ ଗାତ ତାଡ଼ିବ ତାଡ଼ିକି ତାକୁ ସିଧା କରିବ ତାପରେ ତାକୁ କାଢ଼ିବ ଏତେ ଯାତ୍ରା ଅଛି ଦେଖିବ କେଡ଼େ ଗୋଟେ ଗାତ ଛୋଟିଆ ଛୋଟିଆ କଙ୍କଡ଼ା ବାହାରୁଛନ୍ତି ଏର ଗାତରେ ବଡ଼ ବଡ଼ କଙ୍କଡ଼ା ବାହାରନ୍ତି କି ବାହାରୁନାହାନ୍ତି ବଡ଼ ବଡ଼ ଛୋଟିଆ ଛୋଟିଆ କଙ୍କଡ଼ା 500 ଟଙ୍କା କିଲୋ ହେଲାଣି ସମସ୍ତେ
କଙ୍କଡ଼ା କଙ୍କଡ଼ା। ଦେଖ ମୋ ଅଜା ଆଇଲେଣି। ଅଜା ଗୋଟାକୁ ମୁଁ ମୋ ବା ଡାକେ। ଚଉଦ ମାରିକି ଦେଇଥିଲେ, ଚଉଦ ଜାଲ ମାରିକି ଦେଇଥିଲେ ବାବୁ ମୁଞ୍ଜି ଆସିକି ଜାଲ ଟେକି ପାରିଲି। ଏତେ ଆଉ ଚଉଦ ଜାଲ ଖାଇଥିଲା ଆଗ ଗଡ଼ିଆ ହା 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 ହା। ହେଇ ଚାପଟା ମୁଣ୍ଡ ନା ବା, ଚାପଟା ମୁଣ୍ଡ ନା। ବଢିଆ ଲାଗିବ, ଖଟା ପାଣି କରିଦେବ ବଢିଆ ଲାଗିବ। ହଁ ଜାଣିଛି, ମୁଁ ଜାଣିଛି, ଭାଇ ଜାଣିନାହାନ୍ତି। ମୁଁ ପୁରା ଖାଇଛି, ବା ଧରିକି ଆଣେ। ବାବୁ ଯାଇକି ଜାଲ ବସିଥିଲେ ଆର ପାଖ ଖାଲି ଗିରିଆ ଶାଗ ହେଇଛି। ହଁ ଛଅଟା ଖଣ୍ଡେ ଧରା ହେଇଛି। ଏ ଯେ ଗାତ ସବୁ ଦେଖୁଛନ୍ତି, ଏ ଗାତରେ ସବୁ ମାଡ଼ିଆ କଙ୍କଡ଼ା ଅଛନ୍ତି। ଯେତେବେଳେ ସମୁଦ୍ରର ପାଣିଟା ଯେତେବେଳେ ଆସେ, ପାଣି ଯେ ଆସେ ସବୁ ପୁରା ପାଣି ଗୁଡ଼ା ସବୁ ପୁରା ଭିତରକୁ ଆସେ। ପାଣି ଯେ ଆସେ, ପାଣି ସହିତ ମାଡ଼ିଆ କଙ୍କଡ଼ା ଯେଉଁ ପଳେଇ ଆସନ୍ତି ଏପଟେ ଗାତ ଫାତ କରିକି ରହିଯାଆନ୍ତି। ତାପରେ ଆମେ ଆସିକି ସବୁ ଆଟାକ୍ କରୁଛେ ଆଉ, ଧରୁଛେ। ଏପଟ ସାଇଡ଼୍ରେ ଯେଉଁ ଲୋକମାନେ ରହୁଛନ୍ତି ସବୁ କଙ୍କଡ଼ା ବିକିକି ଚଳେଇଛନ୍ତି ପୁରା ଆରାମସେ। ଘଣ୍ଟାଟା ସେ କଙ୍କଡ଼ା ଧରିଲା ମାନେ ଟଙ୍କା 500। 10ଟା କଙ୍କଡ଼ା ଧରନ୍ତୁ କିଲୋ ହେଲେ 500। ସିଆଡ଼େ ବଡ଼ ବଡ଼ ଗଛ, ମୁଁ କିନ୍ତୁ ଏଇଠି ବଡ଼ ବଡ଼ ଗଛ ଥିବ। ଯିବା ନା ସିଆଡ଼ୁ? ହଁ ଆସ ଯିବା। ହଉ ଓହୋ ଭଲ ନା ମଉସାଙ୍କ ପାଦରେ ଗିରିଆ ଶାଗର ଯେଉଁ କାଠି ପଶିଯାଇଛି। ମଉସା ବର୍ତ୍ତମାନ ଚାଲି ପାରୁନାହାନ୍ତି, ତ ବର୍ତ୍ତମାନ ତାଙ୍କ ପାଦରୁ ସେଇଟା କାଢ଼ିବା। କାଢ଼ି ସାରିଲା ପରେ ପୁଣି ବାହାରିକି ଯିବା ଆଗକୁ। ଆଉ ଆମ ପାଇଁ ମଉସା କେତେ କଷ୍ଟ କରୁଛନ୍ତି, ନଈକି ଆସିକି କଙ୍କଡ଼ା ଧରୁଛନ୍ତି। କେତେ ହେଇଛି? ଦେଖାଉଛି ମୁଁ ସାଙ୍ଗ ପାଦର କଣ୍ଟା ଗଳିଛି। ଗିରିଆ ଶାଗ କାଠିଟା ମଉସାଙ୍କ ପାଦର ବହୁତ ଭିତରକୁ ପଶିଯାଇଛି, ହେଲା କି ବାହାରୁନି। ତ ଦେଖିକି ବାହାର କରୁଛୁ। ତାପରେ ମଉସା ଥରେ ହେଉଛି କଙ୍କଡ଼ା ଧରୁଥିଲେ, ଗେଣ୍ଡାର ତାଙ୍କ ପାଦ ମାନେ ଏତେ ସେ କଟି ଯାଇଥିଲା ଯେ ସେ ଚାଲି ପାରୁନଥିଲେ। ପୁରା ପାଖାପାଖି ମାସେ ଘରେ ରେଷ୍ଟ ନେଉଥିଲେ। ତାଙ୍କ ପାଦ ଭଲ ହେଲା ପରେ ପୁଣି ଆଉ ଥରେ ଆସିଛନ୍ତି କଙ୍କଡ଼ା ଧରିବା ପାଇଁ। ଗୋଟେ ମାସ ବସିନି। ହଁ ଗେଣ୍ଡା ପୁରା ଏଇଭଳିଆ ଚିରି ନେଇଗଲା, ଠିଆ ହେଇପାରିନି। ଠିଆ ହେଲେ ରକ୍ତ ପଡ଼ିଲା। ପାଖାପାଖି ଛୋଟ ବଡ଼ ମିଶେଇକି 10ଟା ଖଣ୍ଡେ କଙ୍କଡ଼ା ଧରା ହେଇଛି, ହେଲା କି 10ଟା କଙ୍କଡ଼ା ଧରା ହେଇଛି। ଆଉ ତାପରେ ଦେଖିପାରୁଥିବେ ଗିରିଆ ଶାଗ ପକାଇଛି, କାହିଁକିନା କଙ୍କଡ଼ା ଗୁଡ଼ା ମାନେ ସବୁ ମିଶିକି କାମୁଡ଼ା କାମୁଡ଼ି ହେବେ, ସେଥିପାଇଁ ଗିରିଆ ଶାଗ ପଡ଼ିଛି। ଆଗକୁ ଆଉ ଗୋଟେ ଦେଖିବା କଙ୍କଡ଼ା ଫଙ୍କଡ଼ା ଦେଖିବା, ଯଦି ମିଳିଲେ ମିଳିବେ, ନହେଲେ ନାହିଁ ଏତିକି ନେଇକି ଆସିବା। ଆଉ ଏଇ କାଠିଟା ଦେଖିପାରୁଥିବେ, ଏଇ କାଠିଟା ହେଉଛି ମଉସାଙ୍କ ଗୋଡ଼ରେ ପଶିଥିଲା। କଙ୍କଡ଼ା ଏତିକି ଧରା ହେଲା। ଆମେ ଆସିବା ବହୁତ ଲେଟ୍ କଲେ, ମାନେ 4:30 5ଟାରୁ ଆସିବା ପ୍ଲାନିଂ ଥିଲା। ଶୋଇକି ଉଠିଲା ବେଳକୁ ଲେଟ୍ ହେଲା। ତ ଏତିକି କଙ୍କଡ଼ା ଧରା ହେଇଛି। ଏବେ ମାଛ ଆସିଲାଣି ଭୁଟୁର ମାଛ ନେବା। ମାଛ ନେଇ ସାରିଛି। ହଁ ବାଡ଼ି ଦେଖିପାରୁଥିବେ ପାଣି ଆଇଲାଣି।
ସେତେବେଳେ ଏଗୁଡ଼ାକର ଟୋଟାଲ୍ ପାଣି ଫାଣି ନଥିଲା ଦେଖନ୍ତୁ ଏବେ ପାଣି ଆସିଲାଣି ଦେଖ ଜୁଆର ଆସିଲାଣି ପାଣି ଦେଖ ପୁରା ଫୁଲ୍ ହେଇଗଲାଣି ଏ ପାଣିରୁ ପୁଣି କଙ୍କଡ଼ା ଆସିଥିବେ ପୁରା ଶୁଖିଲା ଥିଲା କେତେ ପାଣି ହେଇଗଲାଣି ପୁରା ଶୁଖିଲା ଥିଲା ଦେଖ ଡଙ୍ଗା ସବୁ ଠିଆ ହେଇଛି ଆଉ 10ଟା ବେଳକୁ ପାଣି ଆଇନେ ଡଙ୍ଗା ମାନେ ସବୁ ବାହାରିବେ ଏଠି ଯେଉଁ ଡଙ୍ଗା ଗୁଡ଼ା ସବୁ ଛିଡ଼ା ହେଇଛି ଏ ପାଣି ତ ଆସିଲାଣି ପାଣି ଆଉ ଟିକେ ସ୍ପିଡ଼ ଆସିଲା ମାନେ ଯିବେ ସବୁ ବାହାରିବ ଏଇଠି ସବୁ ଡଙ୍ଗା ଡଙ୍ଗାଟା ଠିଆ ହେଇଛି ଶୁଖିଲାରେ କେୟାର କରିଯିବ ମୁଁ ସେ ମୁଁ କହିଲି ଯିବ ତ ଯିବ ଏଠି ଗୋଟେ ରାସ୍ତାରେ କେୟାର ସେମାନେ ଯିବେ ଆଉ ଟିକେ ଉସାରିଆ ହେଇଥିଲେ ଓ ଭାଇ ମାନେ ଚିଙ୍ଗିଡ଼ି ପାଣି ଏଇଠି ଗ୍ୟାସ୍ କରୁଛି ଏଇ ଦେଖିପାରୁଥିବେ ପାଣି ଫୁଲ୍ ହେଇଗଲାଣି ପାଣି ସେତେବେଳେ ଆସିନଥିଲା ଆମେ ଯେତେବେଳେ ଆସିଥିଲେ ପାଣି ଆସିନଥିଲା ଏବେ ଆସିଯାଇଛି ପାଣି ଏଠି ମଉସା ବା ଭାଇ ଠିଆ ହେଇଛନ୍ତି ଯିବା ଆମେ ଜୁତା କାଟିଦିଏ କାଦୁଅ ଜୁତା କାଟ ଚପଲ ଜାଲ କାଟୁଛନ୍ତି ଆସିବେ ତ ମାଛ ବାଛିବ କିଛି କରିବ ଉଳେଇ ଫୁଳେଇ ତ ବାଛିବ ସମୟ ରହିବ ମୁଁ ରହିବି ମୁଁ ଯିମି ବାଛି ମାଛ ଆସିଲେ ତମେ ବାଛୁ ତ ଏଠି କହିଯାଉଛି ଏ ତ ଉଳେଇ ମାଛ ନୁହେଁ ନା ସେ ଢଳା ହବ ତଳେ ଉଳେଇ ମାଛ ବାଛି ତ ଦେଇଦ କିଲୋ କହିଯାଏ ନା ସେ ଡଙ୍ଗାର ମାଛ ଆଇଛି ସେ ଡଙ୍ଗାର ମାଛ ଆଇଛି ଏବେ ଆଉ ମଉସା ଏବେ ନେଇକି ଘରକୁ ଯିବା ଆମେ ନିଅ ପଇସା ନିଅ 100 ଟଙ୍କା ସବୁ ମାଛ କିଣିଦେବା ନିଅ ପଇସା ଏଠି କହି ହେଇ ଜାଣିଛ ଏ ରୁହ ସେ ମାଛ କି ମାଛ ହେଇଛି ଦେଖି ଏଇଠି ରୁହ ଆମେ ଏଇଗୁଡ଼ା ବୁଲିକି ସିଏ କାଢି ଗଲେ ସିଏ ତଳୁ ହଁ ନିଶ୍ଚୟ ଓ ମଉସା ସରି କଙ୍କଡ଼ା ଡଙ୍ଗା ସେ ଡଙ୍ଗାରେ ମାଛ ଆସିଛି ମାଛ ବୁଲେଇଲା ମାନେ ମାଛ ବି କିଣିବା କଙ୍କଡ଼ା ମାଛ ମମତା କାହିଁ ଫୁଲ୍ ମାରୁଛୁ ଦେଖ ଜମା ପାଣି ନଥିବ ପାଣି ଆସିନି ମମତା ଭାଇ ଫୁଲ୍ ମାରୁଛୁ ପାଣି କି ଢେରେ ନା ସେ ବାଟା ପଥର ପଡୁଛି ସେ ପାଖ ଦେଇ ପଥର ହ୍ୟାଲୋ ମାମା ସବୁ ଆସିଲେ ସବୁ ଆମେ ଆସିଲେ ନଈକି କଙ୍କଡ଼ା ଧରତେ ପଇସା ଦେଇନି ହଁ ନା ମାମା ଫୋନ୍ କରୁଥିଲ କାଲି ଦେଇନାହାନ୍ତି ନା ପଇସା ଉପର ଆଡ଼େ ପଳେଇ ଆସ ଉପର ଯାଅ ଉପର ଏଠି ତ ଖାଲି ସେଇ ଗଛଟାକୁ ଆଉ ସେମାନେ ମାଉସୀ ମା ଏକା ସବୁ ପଳେଇ ଗଲେଣି ଆମେ ଏଠି ଅଛୁ କଙ୍କଡ଼ା ଧରୁଛୁ କଙ୍କଡ଼ା ଧରିକି ତାଙ୍କ କତିକି ଯିବା ସେଠି ପାଣି ଆଇଛି ଆଉ ଦେଖି ଦୁଖାଇକି ଘରକୁ ଫେରିବା ଆଉ ଏବେ ମଉସା ଏଠି କଙ୍କଡ଼ା ଧରୁଛନ୍ତି
ହ୍ୟାଲୋ ତମେ କିଠି ଘର ପାଖ ନା ମାମା ସାଙ୍ଗରେ ଆସିଛ? ହଁ ନା ହଉ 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 ରଖ। ହ୍ୟାଲୋ ମମତା ଫୋନ୍ କରିଥିଲା କି ବାପା ପଇସା ଦେଇନାହାନ୍ତି ସେ ଡିପୋଜିଟ୍ କରିତେ ଯିବେ କେତେବେଳେ? ମୋର ତା ଭାରି ଭଳିଆ ଭଳିଆ ମୁଁ ଦେଖୁଛି ପଇସା ତମେ ଜାଣିନ ଯେ ଟାଇମ୍ ପୂର୍ବରୁ ପଇସା ରଖୁନି। ପୂଜା ଗଲା ମୁଁ ଆସିଲି ପାଣି ତ ହେଇଗଲା ଆଉ କଣ ଧରିବି ପାଣି ନଥିଲେ ଯାଉ ଦଶଟା ହେଇଥାନ୍ତା। ସେ ଯାଇଛି ପଳେଇ ଏତିକି ତ ହେଇଯିବ ଆଉ। ଆରାମସେ ମୁଁ ସାର ପଳେଇ ଆସ ଅଛି ବୋଧେ ଜଣା ପଡୁଛି ଦେଖିବା। ଘୁଟୁ ଘୁଟୁ ସବୁ ଆଉଛନ୍ତି। ଏ ଦରିଆ ଚାଲିଛନ୍ତି। କପଡ଼ା ଅଛି ହଁ ସେଟାରେ ଅଛି ପୁରା। ଯୋଉଟା ଅଛି କହିବି ମାନେ ସେଟା ବାହାରିବ। ଯୋଉଟା ନ ବାହାରୁଛି ସେଟା ତ ଅଲଗା କଥା। ସେଇଟାରେ ଗୋଟେ କଙ୍କଡ଼ା ଖାଇଲା। ବଡ଼ କଙ୍କଡ଼ା ଗୋଟେ ବାହାରିଛି। ওই কঙ্কড়াটা ভাইলা সেম মাইরা কঙ্কড়া ছুয়া কঙ্কড়াটা চালছে ଦିଟା ନା କଙ୍କଡ଼ା ରୁହନ୍ତି। ହଁ ନା ଅଷାଢ଼ ମାସ ହେଲେ ଯୋଉ ଗାତରେ ପୁରା ଦିଟା। ହଁ ମାନେ ସେଇଟା ଧରିବା ଟାଇମ୍।
मेरे तो रात में डर भय लगे ना लगे ଜାଲ ବସେଇ ରାତିରେ ରହୁବା କହୁଛି ରାତି 4ଟାରେ ଇଆଡ଼େ ଆସେ କଙ୍କଡ଼ା ଧରିବାକୁ। ମାଡ଼ିଆ ଆମର ସାଙ୍ଗେ ଘୁଟିଆ କଙ୍କଡ଼ା ଆଡ଼ କଲର୍ ଦେଇଛି देखो तुम रेप राइट कर कादर मो गुड़ करके हेजी चप्पल पूरा हिल मत से ନା ଏ ଉପରେ ବୁଲିବ ଉପରେ ये कंकड़ा को देखी पारे सब रही सब छुटिया छुटिया कंकड़ा पाखु जीवन गात सब गली नालिया नालिया कंकड़ा देखिपारे के जीवे सब जिमे आ हूँ से जीवे केरक से नालिया नालिया कंकड़ा को देखिपारे नालिया नालिया कंकड़ा को सेठी गाड़ गोटे कंकड़ा धरले डाकुं मुझे चल मुझे से कंकड़ा देखे पूरा बड़ कंकड़ा ଭାଇଟା ना यहाँ 100 ଗ୍ରାମ पानी हो गलानी काद नथियो कंकड़ा होते भल लगे पानी ସକାଳୁ ରାତି 4ଟାରେ ଯିବୁ 10ଟା 11ଟା ଆସିବୁ कादना ना ना आराम से काद बगे ना जैसे जैसे गेंडा खड़ा किया आराम से काद बगे देखो देखो कंकड़ा छुटिया छुटिया सब कंकड़ा भारी बुलुछ आंगड़ी गात करे छुटिया कंकड़ा पवन भाई दूसरी धरनेल छुटिया कंकड़ा पवन भाई दौड़ गेंडा हाय पळेला तू बबली तू
मत छाड़ी पड़े गले नी मत छाड़ी पड़े गले नी मत छाड़ी पड़े गले କଙ୍କଡ଼ା ଧରା ସରିଗଲା କଙ୍କଡ଼ା ଧରା ସରିଗଲା ଏଇଠି ଯିବା ଭିତରକୁ କାଠ ଫାଟ ଭାଙ୍ଗୁଛନ୍ତି ଦେଖିବା ବୁଲାବୁଲି କରିକି ଆସିବା ଧରା ଯାଏ ଯେଉଁ ଭୁଟୁଭୁଟି ଦେଖିପାରୁଥିବେ ସେଇ ଭୁଟୁଭୁଟି ସମୁଦ୍ରରୁ ପୁରା ଆଉଛୁ ଏଇ ନଈର ପୁରା ଆସିଛି ଏପଟକୁ ए पानी ହେଇଗଲା ଆମେ ପାଣି ଭିତରେ ପଶିକି ଯିବା अब कुआडे गुडो गुडो स्लिप करे दे मोबाइल फोन से पार दे धीरे धीरे मोबाइल मत दे मिल जाए मो शांति सेपड़ो गने मोबाइल दे बंद कर डेइंग आसिले गुट्टा उदा ହେଇଗଲେ आउरी पुणी गला बेला आउरी छाती पानी ହେଇଯିବ गोला बेला तो एती पानी ହେଇଯିବ पहरिकी ଯିବା विषय बुझा ना पशेला से पळेला पळ्या क्यों सब नदी सापड़ा विषय कोने तो ये बण रे साप तो साप फाप ना भारी डर साप कथा कहले मत भारी डर बाघ एते डर ना ताड़ी के नहीं जिले साप क्या गला बे वीडियो तो चलते हैं जेट बंद करेगा तो से पट्टा मारी बंद करूँ फिर सेटा मारी प्ले हो बंद कर दे देखिए पानी एबे हे गलानी आमे जाउचे आउ मो भणजा हेटी डाकिलानी गुगुलू कोचे ए पटे आस ए पटे कुकुर देखि के हमहु फुकुचु एटा मो गैंग सब अच्छे बसते चलते आपण मानक देखा बिस्कुट खाई पानी फाणी पीकी बसते चलते आपण को देखा जंगल बंदी बुलाप आस सब एट बस खरार ना कोड़े रे हाँ पैसा दे गुगुलू पानी सब उठाई गेलु देख गुगुला मु दे गेले गला बेलू आ तू गाधी की जीव उठू कासलान ना अधिक पानी उल्टा पी ले आज बुड़े दे थांदा मते गला ना से धर एमरे पानी पड़ेला नने बैग फुल कर देता चल जुआर साड़ी ले कोई को नहीं गोटे दे देखिया चलो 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 मांगू बोले तू मते बुड़े दे मां को ना बोला पानी के देखी पानी की जगह मासी आसला देखि ए कोती के पड़ के कुछ मासी का पड़ी था से पड़ता ए मते किसे दे देला एने मो मोबाइल धरता टिकटॉक करिया ए बड़ा कुकुर हम पछरे चल छी श्याम सिक्योरिटी से साबड़े में पड़ेला चल ए बड़ा बात से बड़ा हवा गुगला आ बड़ा
ପାଣି ବୋତଲ ଆଣିବ ବା କତରୁ ବାବାରେ ପାଣି ବୋତଲ ନେଇ ତ ସାଙ୍ଗମାନେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା ହେଲା ଜଙ୍ଗଲ ଭିତରେ ସମୁଦ୍ର ଭିତରେ ବୁଲାବୁଲିର ବ୍ଲଗ୍ ହେଲା।